ପତ୍ନୀଙ୍କ କଷ୍ଟ ଆଗରେ ଥକିଲାନି ପାଦ। ଟ୍ରଲିରେ ପୁରୀରୁ କଟକ ବଡ଼ ମେଡିକାଲ। ପତ୍ନୀଙ୍କୁ ବସାଇ 90 କିଲୋମିଟର ଟ୍ରଲିରେ ଆସିଲେ 70 ବର୍ଷର ବୃଦ୍ଧ। ଏ ଦୃଶ୍ୟ ଦେଖିବା ପରେ ଲାଗୁଛି ମୋ ସରକାରର ମୁହଁ ପଙ୍କା। କୁଆଡ଼େ ଗଲା ମୋ ସରକାର? ଇଏ ହେଉଛନ୍ତି ପୁରୀ ସାକ୍ଷୀ ଗୋପାଳର କବୀର ଭୋଇ। ବୟସ 70 ଛୁଇଁଲାଣି। କବୀର ଭୋଇଙ୍କ ସ୍ତ୍ରୀ ସୁକାନ୍ତି 10 ଦିନ ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ପୁରୀ ହସ୍ପିଟାଲକୁ ନେଇଥିଲେ କବୀର। ସେଠାରେ 5 ଦିନ ଚିକିତ୍ସା ପରେ ଡାକ୍ତର କହିଥିଲେ ରକ୍ତ ନାହିଁ, କେବଳ ଇଞ୍ଜେକ୍ସନ ଦେଇ ଘରକୁ ଯିବାକୁ କହିଥିଲେ। ସୁକାନ୍ତିଙ୍କ ଦେହ ଅଧିକ ଅସୁସ୍ଥ ଥିବାରୁ କବୀର ତାଙ୍କୁ କଟକ ନେବାକୁ ଚିନ୍ତା କରିଥିଲେ। ହେଲେ ଅର୍ଥ ଅଭାବରୁ ଭଡ଼ା ଗାଡ଼ି କରି ନ ପାରି ଦିନକୁ 50 ଟଙ୍କା ଭଡ଼ାରେ ଟ୍ରଲିରେ ଗତକାଲି ସକାଳ 9ଟାରୁ ବାହାରିଥିଲେ କଟକ। ଇଞ୍ଜେକ୍ସନ ଦେଇଦେଲେ କହିଲେ ଘରକୁ ପଳାଇବ ବୋଲି। ଆଉ ବଡ଼ ମେଡିକାଲ ପଠାଇବା କି ଆମ୍ବୁଲାନ୍ସ ବ୍ୟବସ୍ଥା କରିବା କେହି କିଛି କଲେ ନାହିଁ ଆଜ୍ଞା। କେମିତି ଆସିଲେ ସାକ୍ଷୀ ଗୋପାଳରୁ କଟକ? ସାକ୍ଷୀ ଗୋପାଳରୁ ଆଜ୍ଞା ଟ୍ରଲିରେ ଆସିଲି ଆଉ। ନିଜ ଟ୍ରଲିରେ ବସେଇକି ସ୍ତ୍ରୀଙ୍କୁ ନେଇକି ଆସିଲି ଆଜ୍ଞା। କେତେଦିନ ସମୟ ଲାଗିଲା? କାଲି 9ଟାରୁ ଆସିଥିଲି ଆଉ। ଆମେ ସେ ଗାଁ ଗଣ୍ଡାରେ ଲୋକଙ୍କୁ କହିଲି, କେହି ବି ବାହାରିଲେନି, ଟିକେ ନିଜ ପୁତ୍ରମାନେ ବି ସେ ବାହାରିଲେନି, କହିଲେ ତୁ ବାହାରି ଯାଉ, ତୁ ନେଇକି ଯାହା କୁଆଡ଼େ ଯାଉଛୁ। କଟକ ବଡ଼ ମେଡିକାଲରେ ପହଞ୍ଚିବା ପୂର୍ବରୁ ଓଏମ୍ବି ଛକରେ କିଛି ସ୍ୱେଚ୍ଛାସେବୀ ଏକ ଅଟୋ ଭଡ଼ା କରି କବୀର ଏବଂ ତାଙ୍କ ଅସୁସ୍ଥ ପତ୍ନୀଙ୍କୁ କଟକ ବଡ଼ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ଏସ୍ସିବି କର୍ତ୍ତୃପକ୍ଷ ତାଙ୍କର ପ୍ରାଥମିକ ଚିକିତ୍ସା କରିଛନ୍ତି। ଏଥିସହିତ ସୁକାନ୍ତିଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ମେଡିକାଲ କର୍ତ୍ତୃପକ୍ଷ ବହନ କରିବେ ବୋଲି ସୂଚନା ମିଳିଛି। ଏବେ ପ୍ରଶ୍ନ ଉଠୁଛି, ପୁରୀରୁ ଡାକ୍ତର ଫେରାଇବା ବେଳେ ପରାମର୍ଶ ଦେବାକୁ ଉଚିତ ମଣିଲେନି କାହିଁକି? ଆମ୍ବୁଲାନ୍ସ ସୁବିଧା ବିଷୟରେ କାହିଁକି ସୂଚନା ଦେଲେନି ହସ୍ପିଟାଲ କର୍ତ୍ତୃପକ୍ଷ? ଚିକିତ୍ସା କରୁଥିବା ଡାକ୍ତର ରୋଗୀଙ୍କୁ ଚିକିତ୍ସା ଅଧାରୁ ଘରକୁ ଛାଡ଼ିଦେବା ଜୀବନ ସହ ଖେଳ ନୁହେଁ କି? କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।